ପୁଲୱାମା ଆକ୍ରମଣ ପରେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଭାରତ। ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଆକ୍ରମଣ କରିଛି ଭାରତୀୟ ବାୟୁସେନା। ପାକ୍ ଅଧିକୃତ କାଶ୍ମୀରରେ ପଶି ଜୈସ୍ ଏ ମହମ୍ମଦ ଆତଙ୍କୀ ଆଡ୍ଡା ଉପରେ ଆକ୍ରମଣ କରିଛି ବାୟୁସେନାର 12 ଯୁଦ୍ଧ ବିମାନ। ମିରାଜ 2000 ବିମାନ ଭୋର 3:30 ପିଓକେରେ 1000 କିଲୋଗ୍ରାମର ବମ୍ ପକାଇ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଛି। ଏହି ଆକ୍ରମଣରେ ଜୈସ୍ ଏ ମହମ୍ମଦ ଆତଙ୍କୀ ସଂଗଠନର 3 କଣ୍ଟ୍ରୋଲ ରୁମ୍ ମଧ୍ୟ ଧ୍ୱଂସ ହୋଇଯାଇଛି। ତେବେ ଭୋର 3:45 ବାଲକୋଟ ଆତଙ୍କୀ ଆଡ୍ଡାରେ ବୋମା ବର୍ଷା କରିଥିଲା ମିରାଜ ଯୁଦ୍ଧ ବିମାନ। ଏହାର ଠିକ 3 ପରେ ଅର୍ଥାତ୍ 3:48 ମୁଜାଫରବାଦ ଲଞ୍ଚ ପ୍ୟାଡ୍ରେ ହମଲା କରିଥିଲେ ଭାରତୀୟ ସେନା। ତେବେ ଏହି ବୋମା ବର୍ଷାରେ 300 ଆତଙ୍କବାଦୀ ନିହତ ହୋଇଥିବାର ସୂଚନା ମଧ୍ୟ ମିଳିଛି। ବହୁତ କଥା ଆସୁଛି ଲୋକଲୋଚନକୁ ଏବଂ ସବୁ ଭାରତବାସୀମାନେ ଆଜି ବହୁତ ଖୁସି, ସେହି ଶହୀଦମାନଙ୍କ ବଳିଦାନ ଖାଲି ଯାଇ ନାହିଁ। ମୋଦି 12 ଭିତରେ କଡ଼ା ଜବାବ ଦେଇଛନ୍ତି ପାକିସ୍ତାନକୁ। ତେବେ ଆଗକୁ ଦେଖାଯାଉ କ'ଣ ହେଉଛି ଏହି ଯୁଦ୍ଧକୁ ନେଇ। ତେବେ ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓ ସହିତ, ଆପଣମାନଙ୍କୁ ପୁଣି ଅପଡ଼େଟ୍ କରିବି ଏହି ଯୁଦ୍ଧକୁ ନେଇ। ଆଜିର ଭିଡ଼ିଓରେ ମୁଁ ରହୁଛି, ନମସ୍କାର।